ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏଠି ପୁରା ରେଡ଼ି ସାରିକି ବାହାରି ପଡ଼ିଛି ଯିବା ପାଇଁ ଗୋଟେ ରିସେପ୍ସନ୍ ପାର୍ଟିକି। ଏଠି ନା ମହାରାଣା ବାବୁକୁ ମୁଁ ଖେଞ୍ଚି ଖେଞ୍ଚି ପଚାରୁଛି, ମୁଁ କେମିତି ଦେଖାଉଛି, କେମିତି ଦେଖାଉଛି? ସେ ତ କହିବା ଲୋକ ନାହିଁ। ଯାହା ବି ହଉ, ମାନେ ହାତରେ ଠାରି ଦେଇ କହିଲେ, "ହଁ, ଭଲ ଦେଖାଉଛୁ।" ତାପରେ ଏଠି ଗିଫ୍ଟ ଧରିକି ଆମେ ଚାଲିଲୁ, ବାହାରି ପଡ଼ିଲୁ। ଆମେ ଆମ ଫ୍ୟାମିଲି ଯାଇକି ପହଞ୍ଚିଗଲୁ ରିସେପ୍ସନ୍ ପାର୍ଟିରେ। ତ ବାଟରେ ନା ହଜବେଣ୍ଡ ମୋତେ ଗାଳି ଦେଉଛନ୍ତି, ଏତେ ଲେଟ୍ ହେଲାଣି। କାରଣ ଟାଇମ୍ ଆସିକି ହେଇଯାଇଥିଲା ସେତେବେଳକୁ 8:30। ତ ଏତେ ଲେଟ୍ ହେଲାଣି କହି ଗାଳି ଦେଉଥିଲେ। ତାପରେ ଆସିକି ପହଞ୍ଚିଗଲୁ ଆମେ ରିସେପ୍ସନ୍ ପାର୍ଟି ପାଖରେ। ତ ଦେଖିପାରୁଥିବେ, ଏମିତି କିଛି ସଜା ହେଇଥିଲା ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ତ ଦେଖିଲା ବେଳକୁ ତ ମୋତେ ବହୁତ ବଢ଼ିଆ ଦେଖାହେଉଛି। ଆଉ ତାପରେ ଚାଲିଲୁ ଆମେ ଆଗକୁ, ଯାଇକି ପହଞ୍ଚିଗଲୁ ଆମେ ଷ୍ଟେଜ୍ ପାଖରେ। ଆକ୍ଚୁଆଲି ମୋତେ ନା ଷ୍ଟେଜ୍ରେ ଫଟୋ ଉଠାଇବା ପାଇଁ ମୋତେ କମ୍ଫର୍ଟେବଲ୍ ଲାଗେନି। ତ ଯାହା ବି ହଉ, ଯାଇକି ଆମେ ଗିଫ୍ଟ ଦେଇକି ଟିକେ ଫଟୋ ଉଠେଇକି ପଳେଇ ଆସିଲା ପରେ ଏଠି ନା ମୋ ପୁଅ ଜମା ବି ଆଗକୁ ଯାଉନି, କାରଣ ତାକୁ ମିଳିଯାଇଛି ଗୋଟେ ସାଙ୍ଗ କାର୍ଟୁନ୍। ତ ତା ସାଙ୍ଗ ସେ ଖେଳୁଥିଲା। ତ ଫାଷ୍ଟ ଆସିକି ଆମେ ଗୁପଚୁପ୍ ଖାଇଲୁ, କାହିଁକି ନା ଗୁପଚୁପ୍ ମିଳୁଥିଲା ମାଗଣାରେ। ତ ଖାଇସାରିଲା ପରେ ତାପରେ ଖାଇଲୁ ଆମେ ଚାଟ୍। ତ ଚାଟ୍ ଖାଇସାରିଲା ପରେ ତାପରେ ଆମେ ଆସିକି ଠିଆ ହେଲୁ ଲାଇନ୍ରେ। ଆରେ ବାପରେ, ମୋତେ ଆଜି ମିଳିବ କି ନାହିଁ? ମିଳିଗଲା। ଲାଷ୍ଟକୁ ମୋତେ ଏତେ ବଡ଼ ଲାଇନ୍ରେ ମିଳିଗଲା ଗୋଟେ ଚିଙ୍ଗୁଡ଼ି, ଯେଉଁଟାକି କାଠିରେ ଫୋଡ଼ା ହେଇଥିଲା। ତାପରେ ଆସିକି ପହଞ୍ଚିଗଲେ ଆମେ ମେନ୍ ମେନ୍ ଖାଇବା ପାଖରେ। ତ ଆସିକି ପହଞ୍ଚିଗଲା ପରେ ମନଟା ଆଜି ମୋର ବହୁତ ଦୁଃଖ ହେଇଗଲା, କାରଣ ମୁଁ ଚିକେନ୍ ଲୋଭରେ ଆସିଥିଲି, କିନ୍ତୁ ହେଇଥିଲା ମଟନ୍। ଯାହା ବି ହଉ, ଖାଇସାରିଲା ପରେ ମୁଁ ଏଠି ପିଇଦେଲି ଟିକେ ଥଣ୍ଡା। ତାପରେ ହେଉଛି ଆଇସ୍କ୍ରିମ୍, ଯେଉଁଟାକି ମୋର ବହୁତ ପସନ୍ଦ। ତ ପାଇସାରିଲା ପରେ, ଆଇସ୍କ୍ରିମ୍ ଖାଇସାରିଲା ପରେ ତାପରେ ଆମେ ଚାଲିଲୁ ଲାଷ୍ଟରେ ସାଧା ପାନ।